चंडाली ओट आसे पुणी सृष्टि करिछे कलिर कराल रूप अमक दउछि मते सिंहासने बसाइब तार पुत्र भीष्म को आ भीष्म जदि न बसे राज सिंहासने ताले क्रोधरे ध्वंस करिब मोहरी कुरु वंश कौन करिबि मो किपरि रक्षा करिबि मोहरी कुरु वंश किपरि किपरि रक्षा करिबि मोहरी कुरु वंश पिता पिता तुम नेत्र लोतक कहीं पिता कहीं कह पिता हे विश्वपुत्र थाउ थाउ देखी पारिबनी तुम नेत्र लोतक मात्र से लुह पाई मु करिण प्रतिज्ञा त्याग करिछि संसार आसक्ति हरिधन फटा कपाल भंगा भाग्य नहीं जन्म होइछि जेते बेले पिता कांदिबा मो कपालर लेखा पिता हसिबा मो भाग्य रे नहीं पिता कांदुछि आउ कांदुथिबि पिंडरे थिबा जाए प्राण नहीं पिता नहीं देखी पारिबिनी सही पारिबिनी तुम्भ नेत्रे लोतक कह पिता कह मते मु तुम पाद धरुछि पिता मु तुम पाद धरुछि कहा पाई किए से दैछि तुम्भକୁ ନିଷ୍ଠୁର ଯନ୍ତ୍ରଣା ନେତ୍ରରେ ଲୋତକ पारिबु धन पुछि देई पारिबु मो नेत्र लोतक पारिबि पिता निश्चय पारिबि जेते हेले भी कठोर कहंतु कहंतु मते कौन करबा को पड़िबो तोते बसिबा को पड़िबो हस्तिनार राज सिंहासने पिता रक्षा करबा को पड़िबो वंश को तो मां गंगा को सेवा नहीं पिता नहीं कहा रंगी तोरे बाटो चली झुंटी बाकु चाहे नहीं पिता चाहे नहीं वही जदि एक कथा थिला मन रहे न कहिल कहि सही दिन गली बिराज्या गली भाईली भाग्य गली बिराज्या गली भाईली भाग्य राज्य धन जीवन है न कहिल कहि सही दिन ब्रह्मचारी होई संसारी अटई ब्रह्मचारी होई संसारी अटई महापत की प्रमाण है न कहिल कहि सही दिन जदि बाध्य कर न रही विपुर जदि बाध्य कर न रही विपुर छाड़ी जीवी आत्म गिरो है न कहिल कहि सही दिन नहीं रे धन तू सेमिति कहना रे धन पिता तू जदि मते छाड़ी चली जाऊ राजा दशरथंक परि चली जीव मोहरी प्राण पिता बंची पारिबिनी धन तोते गोटिए मुहूर्त छाड़ी मु बंची पारिबिनी पिता क्षमा कर दब पिता नहीं धन क्षमा कर दब मते प्रतिज्ञा मोहर रखिबि निश्चय बसी न पारिबि केबे हस्तिनार राज सिंहासने नहीं धन न करिबि ताराकु ग्रहण हा हा ताराकु ग्रहण सुनि जा धन पर दुनिया एटी समस्ते जड़े जड़े स्वार्थ पर से दिन गंगा को विवाह करी कनक बेदी से मत धिकार भर्सना करी छाड़ी चली गले सबुदिन बहुत आशा विश्वास रखी मो पुत्र भीष्म उपरे
ସେ ମଧ୍ୟ ମୋ କଥାକୁ ଅସ୍ୱୀକାର କରି ଚାଲିଗଲା ତାରି ରାସ୍ତାରେ। କ୍ଷମା କରିଦେବୁ ଧନ। ପିତା ହୋଇ ଧ୍ୱଂସ କରିଦେଇଛି ତୋହରି ଭବିଷ୍ୟତ। ତୋତେ ବିବାହ ନଦେଲି କେବଳ ବଞ୍ଚାଇ ରଖିବା ପାଇଁ ତୋ ମା ଗଙ୍ଗାଙ୍କ శాపରୁ ତୋତେ ମୁଁ କରିଦେଇଛି ଆଜନ୍ମ ବ୍ରହ୍ମଚାରୀ। କ୍ଷମା କରିଦେବୁ ଧନ। ତୋ ପିତାକୁ ତୁ କ୍ଷମା କରିଦେବୁ। ପିତା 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 ହୋଇ ପୁତ୍ର ନିକଟେ କ୍ଷମା ମାଗିବାଟା ମହାଅପରାଧ। ପିତା ମହାଅପରାଧ। ବିଚିତ୍ର କ'ଣ ହେଇଛି ଧନ? ତୁମେ କ'ଣ ଚାହ ପିତା? ତୁମେ କ'ଣ ଚାହ? ପୁତ୍ରମାନଙ୍କ ଶିରେ ଲଦି ଦେଇ କଳଙ୍କ ପସରା ପବିତ୍ର ହୋଇ ପାଇବ ଶାନ୍ତି। କ୍ଷମା ମାଗି ହୋଇବ ନିର୍ଦ୍ଦୋଷୀ। ପିତା ବିଚିତ୍ର ପିତା ତୁମକୁ ଯାହା ପ୍ରଶ୍ନ ଦେବାକୁ ପଡ଼ିବ ଉତ୍ତର। ପିତା ଦେବାକୁ ପଡ଼ିବ ଉତ୍ତର। ଆରେ ଧନ, ତମେ ମାନେ କ'ଣ ସବୁ କହିଯାଉଛ? କି ପ୍ରଶ୍ନ ତମର? କୁହନ୍ତୁ ପିତା, କାହିଁକି ଗଙ୍ଗାକୁ ବିବାହ କରିଥିଲେ ସତ୍ୟବତୀ ଗାମ୍ଭର ଜନନୀ? କାହିଁକି ଜନ୍ମ ଦେଲେ ମୁଖ ଜରାଜ କୂଳରେ? କୁହନ୍ତୁ ପିତା, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। ପିତା ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। କଳଙ୍କ ଦେଲ ଯୁଗ ଯୁଗ ପାଇଁ। ଆମ ପ୍ରଶ୍ନର ଉତ୍ତର ଦିଅ ପିତା। ଆମ ପ୍ରଶ୍ନର ଉତ୍ତର ଦିଅ। ଆରେ ଚୁପ୍ କର। କାହିଁକି ଚୁପ୍ ରହିବୁ ପିତା? କାହିଁକି? ଆରେ ପିତା ଏ କଥାଟା ସେ ପାଷାଣ୍ଡୀ ଗଙ୍ଗା କହିଛି ନା? ପିତା ଖାଲି କହିନାହାନ୍ତି ପିତା, ଏ ସିଂହାସନ ବସିବା ପାଇଁ କରିଛି ବାରଣ। ନାଇଁ ରେ ଧନ, ତମେ ମୋତେ ବିଶ୍ୱାସ କର। ପିତା ତମେ ହିଁ ବସିବ ହସ୍ତିନାର ରାଜ ସିଂହାସନେ। ପିତା ଅରେ ତମେ ହିଁ ବସିବ ହସ୍ତିନାର ରାଜ ସିଂହାସନ। ପିତା କ୍ଷମା କରିଦିଅନ୍ତୁ ପିତା, କ୍ଷମା କରିଦିଅନ୍ତୁ ଆମ ଅପରାଧ। ଚିତ୍ର ହଁ ହଁ କ୍ଷମା କରିଦିଅନ୍ତୁ ଆମ ଅପରାଧ। ବିଚିତ୍ର ଏ ଧନ, ପିତା ଅପେକ୍ଷା କର ଠିକ୍ ସେଇ ଶୁଭ ମୁହୂର୍ତ୍ତକୁ। ପିତା ତମେ ହିଁ ବସିବ ହସ୍ତିନାର ରାଜ ସିଂହାସନ। ପିତା ଏ କଥା କେବେ ନହିବ ଅନ୍ୟଥା। ଆଉ ଅପେକ୍ଷା କର ପାଷାଣ୍ଡୀ ଗଙ୍ଗା। ମୁଁ ଦେଖିବି ଗଙ୍ଗା ତୁ କିପରି ଧ୍ୱଂସ କରିବୁ ମୋହରି କୁରୁ ବଂଶ। ପିତା ପିତା ଅଗ୍ରଜ ଆଶା ବିଚିତ୍ର ଆମକୁ ଧିକାର ଜରଜ କହିବାର ନେବା ଚରମ ପ୍ରତିଶୋଧ। ଅଗ୍ରଜ ବଦ୍ଧ କରିବ ସେହି ନିର୍ଘାତ ଦାନବ। ଅଗ୍ରଜ ଆରେ ଅପେକ୍ଷା ନ କରି ଯିବ ଆଜି ଥାଇ ଗଙ୍ଗା ନିର୍ଘାତ ନିକଟେ। ଅଗ୍ରଜ ଏ ଅପେକ୍ଷା ନ କରି ଯିବ ଆଜି ଥାଇ ଗଙ୍ଗା ନିର୍ଘାତ ନିକଟେ। ଧିକାର ଦରଜ କହିବାର ନେବ ପ୍ରତିଶୋଧଟିଆ କଟେ। ସଙ୍କଟ ଦେବ ତାକୁ ମୁକୁଟ ଧରିବରେ ଆଗକୁ। ଯାର ଯୋ କହିଣ ଚାଲିଛନ୍ତି ବାକ୍ୟ ପାଖି ଛିଡ଼ାଇବି ତାର। ଯାର ଯୋ କହିଣ ଚାଲିଛନ୍ତି ବାକ୍ୟ ପାଖି ଛିଡ଼ାଇବି ତାର। ବୁକୁକୁ ଗୋଇଠା ମାରିବା ନିଲଟା ଧରିବର ପଦ ଧାର। ଧର ଅସ୍ତ୍ରକୁ କର ଆସ ଯିବା କହେ ଆତ୍ମବୀର। ଧର ଅସ୍ତ୍ରକୁ କର। ଉତ୍ତମ ଅଗ୍ରଜ ଉତ୍ତମ ବିଚିତ୍ର ଉତ୍ତମ ଅଗ୍ରଜ ଆଶା ବିଚିତ୍ର ଅଗ୍ରଜ ଧିକାର ଜରଜ କହିବାର ନେବା ଚରମ ପ୍ରତିଶୋଧ। ଅଗ୍ରଜ ବଦ୍ଧ କରିବ ସେହି ନିର୍ଘାତ ଦାନବ। ଅଗ୍ରଜ
ଅପେକ୍ଷା କର ଅପେକ୍ଷା କରଲ ପୁତ୍ର ନାସିନୀ ଚାଣ୍ଡାଳୀ ଅପବିତ୍ର ଗଙ୍ଗା ଆମ ପିତାକୁ ଘୃଣା କରିବାର ନେବେ ପ୍ରତିଶୋଧ ହଁ ଚରମ ପ୍ରତିଶୋଧ ଆଉ ତୋରି ସେ ଧର୍ମ ପିତା ନିଘାତ ଦାନବକୁ ବଧ କରିବି ବଧ ସବୁ ପରେ ମନ ରଖିବୁ ପାଷାଣ୍ଡୀ ଗଙ୍ଗା ମୁଁ ହେଉଛି ମାତା ସତ୍ୟବତୀର କନିଷ୍ଠ ପୁତ୍ର ବିଚିତ୍ର ବୀର୍ଯ୍ୟ